गंजाम कुलांगी कालियाकुड़ा मझी रास्तारे ओलटिला यात्रीबाही घरोइ बस दुर्घटना रे 10 रु 12 जन यात्री आहत होइतिबा सूचना मिलिछि। नीलकंठ नामक घरोइ बसटी सोरडारु भंजनगर अभिमुखे यात्रा करथुला। बसरे 30 रु अधिक यात्री थिले। बुलाणी रास्तारे एक बाइक चालकंकु रक्षा करबाकु जाय बसटी भारसाम्य हराइ रास्तारे ओलटि पडिथिला। फले 10 रु 12 जन यात्री गुरुतर आहत होइछन्ति। खबर पाइ घटनास्थलरे अग्निशमन बाहिनी पहुंचि आहतंकु उद्धार करिबार लागिछि। आउ सेमानंकु आम्बुलांस साहाय्यरे भंजनगर मेडिकालरे भर्ती करा जाउछि। तबे गांगोपुर पुलिस घटनास्थल पहुंचे तदंत आरंभ कर। गंजाम कुलांगी कालियागुमा मझी रास्तारे ओलटिला यात्रीबाही घरोइ बस दुर्घटनारे 10 रु 12 जन यात्री आहत होइछन्ति। नीलकंठ नामक घरोइ बसटी सोरडारु भंजनगर अभिमुखे यात्रा करथुला। बसरे पाखापाखि 30 रु अधिक यात्री थिले। बुलाणी रास्तारे एक बाइक चालकंकु रक्षा करबाकु जाय बसटी भारसाम्य हराइ रास्तारे ओलटि पडिथिला। फळरे 10 रु 12 जन यात्री गुरुतर आहत होइछन्ति। खबर पाइ घटनास्थलरे अग्निशमन बाहिनी पहुंचि आहतंकु उद्धार करिबारे लागिछि। सेमानंकु आम्बुलांस साहाय्यरे भंजनगर मेडिकालरे भर्ती करा जाइछि। गांगपुर पुलिस घटनास्थलरे पहुंचि तदंत करुछि। ए बाबदरे अधिक आलोचना करबा पीताम्बर नाहक ब्रह्मपुर प्रतिनिधि आम सहित फोन लाइन जोगे जोड़े छथि। पीताम्बर, क्यों परिस्थिति रे दुर्घटना घटला एवं वर्तमान रो सद्यतम तथ्य कोन कहउछि? काहेकि ना कुआ जाउछि जे 10 रु 12 जन आहत होइछन्ति। केते यात्री थिले? को परिस्थिति रे बस ओलटिला एवं वर्तमान रो ताजा अपडेट कोन देबा को चाहिबे बाबदरे? निवेदिता निश्चित भाव कही गोटे मर्मंतुत सड़क दुर्घटना कहीं जो भाव में जड़े बैक चाड़क रही से बैक चाड़क को संपूर्ण भाव बंचेवा जा बस टी ओलटी गोटे प्रकार सम्यक सूचना आसमती आपते गंजाम कुलांगी कालियागुड़ा मझी रास्तार संपूर्ण भाव जात्रीभा बस ओल्टी पड़ा जो बस देखी पखापाखि 30 जन जात्री रही ସେଥିମଧ୍ୟରୁ 10 ରୁ 12 ଜଣ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଛନ୍ତି। ଯେଉଁ ଘରୋଇ ବସ୍ ନୀଳକଣ୍ଠ ନାମକ ବସ୍ ରହିଛି ପ୍ରତ୍ୟେକ ଦିନ ସୋରଡ଼ାରୁ ଭଞ୍ଜନଗର ଅଭିମୁଖେ ଯାତ୍ରା କରୁଛି ସେହି ବସ୍ ବର୍ତ୍ତମାନ ଦୁର୍ଘଟଣା ହୋଇଛି। ବିଶେଷ ଭାବେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ପ୍ରାଥମିକ ଦିଆଯାଇଛି ହସ୍ପିଟାଲକୁ, ଭଞ୍ଜନଗର ହସ୍ପିଟାଲକୁ, ବସ୍ ଘଟଣାସ୍ଥଳକୁ ଗାଙ୍ଗପୁର ପୋଲିସ ଯାଇଛି, ଛାନଭିନ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ବସ୍ ଡ୍ରାଇଭର ବା ଗାଡ଼ି ଚାଳକ ଜଣେ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି କେମିତି ବାଇକ୍ ଚାଳକଟିକୁ ବଞ୍ଚାଇବେ ଏବଂ ତାଙ୍କର ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଏପଟକୁ ଆଣିବେ ସେ ନିଷ୍ପତ୍ତି ନେଲା ବେଳକୁ ଏଭଳି ଭାବରେ ଗୋଟେ ଅଘଟଣ ହେଲା ଯାହାଦ୍ୱାରା କି 10 ରୁ 12 ଜଣ ମଧ୍ୟ ଆହତ ହୋଇଛନ୍ତି। ନିବେଦିତା, ଓକେ, ତେବେ ପୀତାମ୍ବର, ଯେଉଁଭଳି ଭାବେ ଏମିତି ଏକ ଘଟଣା ଘଟିଲା ଯେ ପ୍ରକୃତରେ ଭୁଲ କାହାର ଥିଲା ନା ଡ୍ରାଇଭର? ଯାହା ସୂଚନା ରହିଛି ଯେ ଡ୍ରାଇଭର ଏକ ବାଇକ୍ ଚାଳକଙ୍କୁ ରକ୍ଷା କରିବାକୁ ଯାଏ ଏଭଳି ଏକ ପରିସ୍ଥିତି ଉପୁଜିଲା, କାରଣ ମୁଖ୍ୟତଃ କ'ଣ ସାମ୍ନାକୁ ଆସୁଛି? ଯେମିତି କହୁଥିଲେ ଯେ ଯେତେବେଳେ ଡ୍ରାଇଭର ଜଣଙ୍କ ବସ୍ ଧରିକି ଆସୁଥିଲେ ବସ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ 30 ରୁ 35 ଜଣ ଯେତେବେଳେ ଯାତ୍ରୀ ରହିଥିଲେ ଆଉ ସେହି ସମୟରେ ଡ୍ରାଇଭର ଜଣଙ୍କ ଆଗରେ ଦେଖିଲେ ଗୋଟିଏ ବାଇକ୍ ଚାଳକ କେମିତି କେଉଁ ପରିସ୍ଥିତିରେ ଥିଲା ଯଦିଓ ବର୍ତ୍ତମାନ ସମୟରେ ସୂଚନା ମିଳିନାହିଁ, କିନ୍ତୁ ବାଇକ୍ ଚାଳକକୁ ବଞ୍ଚାଇବା ପାଇଁ ଯେମିତିକି ପ୍ରତ୍ୟକ୍ଷଦର୍ଶୀର ଲୋକମାନେ ରହିଥିଲେ ବସ୍ରେ ସେମାନେ ବସିଥିଲେ ସେମାନଙ୍କର ସୂଚନା ଯେ ବାଇକ୍ ଚାଳକଟିକୁ ବଞ୍ଚାଇବା ପାଇଁ ଡ୍ରାଇଭର ଜଣଙ୍କ ସମ୍ପୂର୍ଣ୍ଣ ଭାବେ ବସ୍ ଟିକୁ କାଟିକି ଆଣିଲା ବେଳେ ପାର୍ଶ୍ୱରେ କାଟିକି ଆଣିଲା ବେଳେ ବସ୍ ଟି ସମ୍ପୂର୍ଣ୍ଣ ଭାବେ ଓଲଟି ଥିଲା ଯାହାଦ୍ୱାରା କି ଲୋକମାନେ ଆହତ ହୋଇଛନ୍ତି। ବିଶେଷ ଭାବେ ବସ୍ ମଧ୍ୟ କୌଣସି ପ୍ରକାର ଅତି ବେଗରେ ମଧ୍ୟ ନଥିଲା ଯାହାଦ୍ୱାରା କି ଲୋକମାନେ ଆହତ ହୋଇଛନ୍ତି, କେହି ମଧ୍ୟ ଗୁରୁତର ହୋଇନାହାନ୍ତି। ତ ବର୍ତ୍ତମାନ ସମୟରେ ପୋଲିସ ଯାଇଛି ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବ। ପ୍ରାଥମିକ ତଦନ୍ତ ପରେ ଆଉ ଟିକେ ସମୟ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ। ନିବେଦିତା, ନିହାତି ଭାବରେ ଆଉ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାୟକ, ବ୍ରହ୍ମପୁର ପ୍ରତିନିଧି ବାବଦରେ ଆଲୋଚନା କରୁଥିଲେ। ଯାହା ସୂଚନା ଆସୁଛି ଯେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଆଉ ଏ ଖବର ଆସୁଛି ଗଞ୍ଜାମ କୁଲଙ୍ଗା କାଳିଆଗୁଡ଼ା ମଝି ରାସ୍ତାରେ ଯେ ବସ୍ଟି କେଉଁଭଳି ଭାବେ ଏକ ବାଇକ୍ ଚାଳକକୁ ରକ୍ଷା କରିବାକୁ ଯାଇ ଓଲଟି ପଡ଼ିଛି ଏବଂ କୁହାଯାଉଛି 30 ରୁ 40 ଯାତ୍ରୀ ବସ୍ରେ ଉପସ୍ଥିତ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ଯଦିଓ କାହାର ମୃତ୍ୟୁ ହୋଇନି କିନ୍ତୁ ପାଖାପାଖି 10 ରୁ 12 ଜଣ ଆହତ ହୋଇଛନ୍ତି।